ଝିଅଟି ଅତ୍ୟନ୍ତ ଭୟର ସହିତ ତା ମାଆକୁ ନିବେଦନ କରୁଛି କି ତାକୁ ଉଦ୍ଧାର କରିବା ପାଇଁ। ତ ସେହି ପରିପ୍ରେକ୍ଷୀରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମେ ମାନେ ଆସିଛୁ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପାଇଁ ଯେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଜିଲ୍ଲା ପୋଲିସ ପ୍ରଶାସନ ଏଥିପ୍ରତି ତତ୍ପର ହୋଇ ସେ ଝିଅଟିକୁ ଉଦ୍ଧାର କରନ୍ତୁ। ଯଦି ଏଥିପ୍ରତି ଉଦ୍ଧାର ନ କରନ୍ତି ତାହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।